मेट्रो मॉर्निंग को स्वागत करुछि मु कुस्मिता। प्रथमे हेडलाइंस आरंभ हो जाइछि बेंगलुरु पूंजी निवेश समावेश। ओडिसा रे पूंजी निवेश वातावरण सृष्टि करबा पई ओडिसा सरकार को नुवा प्रयास। शुक्रवार एथिरे जोग देबे मुख्यमंत्री नवीन पटनायक। आगको आसुछि ओडिसा रे गण पर्व नुवाखाई। एने बरगढ़ रे पंडित और पुरोहित मानक द्वारा लग्न धार्य। बंधुतारे विष भद्रक जिले में बंधु पत्नी को गण दुष्कर्म अभियोग अभियुक्त गिरफ। जिंदल कंपनी द्वारा क्षतिग्रस्त होइथिबा परिवार गुड़ी को पक्षर धारणा। जिलापाल कार्यालय सम्मुखरे धारणा। वर्तमान संपूर्ण खबर। बेंगलुरु रे आरंभ हो जाइछि पूंजी निवेश समावेश। राज्य रे शिल्पायनर वातावरण सृष्टि करबा पई ओडिसा सरकार आरंभ करिछन्ते एक नुवा प्रयास। एथिरे विभिन्न शिल्पानुष्ठान प्रतिनिधि माने जोग देइछन्ते। शुक्रवार मुख्यमंत्री नवीन पटनायक एहि सम्मेलन रे जोग देबार कार्यक्रम रहिछि। गुरुवार ठारु आरंभ हो जाइछि बेंगलुरु रे पूंजी निवेश समावेश। राज्य रे शिल्पायनर वातावरण सृष्टि करबा पई ओडिसा सरकार आरंभ करिछन्ते एक नुवा प्रयास। एथिरे इंजीनियरिंग सूचना प्रजुक्ति विमान चलाचल बयन शिल्प मृदु पानीय परिवहन टेलिकम प्रतिरक्षा और खाउटी सामग्री सह संपृक्त 250 शिल्पानुष्ठान प्रतिनिधि माने जोग देइछन्ते। एहि सम्मेलन रे शिल्प मंत्री देवी प्रसाद मिश्र आईटी मंत्री प्रणव प्रकाश दास उन्नयन कमिश्नर यूएन बेहरा शिल्प आईटी एसएसएम एमएसएमई विभाग सचिव समेत इडको और इपिकल प्रतिनिधि माने मध्ये शामिल होइछन्ते। बेंगलुरु रे प्रतिष्ठित निवेशक और कंपनी गुड़ी को आकृष्ट करने ओडिशा टीम सेठे क्यांप पकाई। तबे शुक्रवार मुख्यमंत्री नवीन पटनायक सम्मेलन में जोग देवार कार्यक्रम रही। ब्यूरो रिपोर्ट मेट्रो टीवी ब्यूरो। भद्रक जिला चांदवाली बालिका रमापल्लीर जे वृद्ध मृत्यु घटी। तेरे मृत्युर घटना एवं सन्देह घेर से आत्महत्या करा हत्या करंचल प्रश्नवाची सृष्टि। मृतक जनक बालिका पंचायत 65 वर्षीय वृद्ध भागीरथी दास बोली जमापड़ी। एने पुलिस निजर तदंत आरंभ कर। भद्रक जिला चांदवाली बालिका रामपल्ली जे वृद्ध मृत्यु एवं सन्देह घेर से निजे आत्महत्या करिछंती ना तांको हत्या कराजी आत्महत्यार रूप दि जाइछि ताहा एबे तदंत सापेक्ष बोली ग्रामवासी माने अभियोग करिछंती। बालिका पंचायत रे 65 वर्षीय वृद्ध भागीरथी दास तांको घरे बेकरे रस्सी लगाई आत्महत्या करिछंती। तेबे घटना स्थल रे मृत भागीरथी को बेकरे रस्सी लागिछि हेले तांको पाद तळे लागिछि ओ तांको पाद रे घर घोसरा चिन्ह पडिछि। मृतकक पाद तळे लागिथिबारु से केबे भी आत्महत्या करिनाहती ओ तांको हत्या करा जाइछि बले ग्रामवासी माने दाबी करिछंती। मृतकक परिवार रे तांको स्त्री एवं पुओ बहु घटना संपर्क रे किछि जानिनाहती बले सफेय देइछंती। तेबे विलंबरे हेले मध्य घटना स्थल रे चांदवाली पुलिस पहुंची अनुसंधान करबा सह मृतकक स्त्री ओ पुओ बहु को थाना रे अटक रखिछि। तेहडी रे संजय दास को रिपोर्ट मेट्रो टीवी ब्यूरो। बंधुतारे विष निज बंधु को मारी गोड़ हाथ बांधि पकाइबा सह तांको पत्नी को सह गण दुष्कर्म करथिबा भली संगीन अभियोग आसी भद्रक जिलारु। बिहार रो आसी भद्रक जिला चांदवाली सदर अंतर्गत सिमुलिया रे दिन मजुरिया भाबे काम करथिबा गिरिधरी नामक व्यक्ति को स्त्री को किछि बंधु माने गण दुष्कर्म करथिबा अभियोग होईछि। भद्रक जिला चांदवाली सदर अंतर्गत तारिणी छक सिमुलिया ठारे घर भड़ारे रहुथिबा बिहार राज्यर बासिंदा गिरिधारी गुप्ता नामक जने व्यक्ति दिन मजुरिया भावे कार्य करे। बुधवार विलंबित राति रे गिरिधारी सह काम करथिबा दुई बंधु मानस मालिक और सुकांत महालिक तांको घरे पहुंची बाहर को बुली जिबा पय बाध्य करथिले किंतु गिरिधारी राजी न होबारो ताको घर जबरदस्त उठाई आनी केन्द्रापड़ा जिला कनिका चंदनपुर छकरे माड़ मारी ता हाथ गोड़ बांधि पकाई दे पळै आसथिले। यहपर गिरिधारी घरे जबरदस्त कबाट भांगी घरे पशि स्त्री दुष्कर्म करते से समय स्थानीय लोके गिरिधारी को उद्धार करतेपर स्थानीय लोक गिरिधारी घरे पहुंची अभियुक्त मानक धरी तांको घर निकटे गछरे बांधि पुलिस को खबर देते। पुलिस घटनास्थल पहुंची अभियुक्त मानक गिरफ्त कर। स्वामी को कम अच्छे डाक स्वामी गलापर प्राय घंटे देर से दिन आसिक जबरदस्त दुष्कर्म कर दुष्कर्म कर तो गणदुष्कर्म कलापर तार घंटे दु घंटा पर स्वामी आसे आसला घटना सब सी कहला स्वामी को भी पिटापिटा कर अभियोग गाँववाला दुज जो संदिग्ध को अटक रखी।
ବିଶ୍ୱାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତିହିଡ଼ି ଶାଖା ଅଧୀନସ୍ଥ ତିହିଡ଼ି ବ୍ଲକର ମୋଟ 16 ସେବା ସମବାୟ ସମିତିର କର୍ମଚାରୀମାନେ କଳା ବ୍ୟାଚ୍ ଧାରଣ କରିଛନ୍ତି। ବ୍ଲକର 1200 ସେବା ସମବାୟ ସମିତିର ସମ୍ପାଦିକା ସତ୍ୟଭାମା ବିଶ୍ୱାଳଙ୍କୁ ବେଆଇନ ଭାବେ ପରିଚାଳନା ପରିଷଦ ପକ୍ଷରୁ ନିଲମ୍ବନ କରାଯାଇଥିବା ପ୍ରତିବାଦରେ ସେମାନେ ଏପରି କରିଛନ୍ତି। ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତିହିଡ଼ି ଶାଖା ଅଧୀନସ୍ଥ ତିହିଡ଼ି ବ୍ଲକର ମୋଟ 16 ସେବା ସମବାୟ ସମିତିର କର୍ମଚାରୀମାନେ ସୋମବାରଠାରୁ କଳା ବ୍ୟାଚ୍ ଧାରଣ କରିଛନ୍ତି। ଏହି ବ୍ଲକର 1200 ସେବା ସମବାୟ ସମିତିରେ ସମ୍ପାଦିକ ସତ୍ୟଭାମା ବିଶ୍ୱାଳଙ୍କୁ ବେଆଇନ ଭାବେ ପରିଚାଳନା ପରିଷଦ ପକ୍ଷରୁ ନିଲମ୍ବନ କରାଯାଇଥିବା ପ୍ରତିବାଦରେ ସେମାନେ ଏପରି କରୁଥିବା ଜଣାପଡ଼ିଛି। ସମ୍ପାଦିକଙ୍କ ନିଲମ୍ବନ ପ୍ରତ୍ୟାହାର କରାଯାଇନଥିବାରୁ ପ୍ରତିବାଦରେ ସେମାନେ କଳା ବ୍ୟାଚ୍ ପରିଧାରଣ କରି କାର୍ଯ୍ୟ କରୁଥିବା ବେଳେ ଦାବି ପୂରଣ କରାନଗଲେ ଚଳିତ ମାସ 29 ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚଳିତ ମାସ 21 ସଂଘ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯିବା ପରେ 22 ସେମାନେ ଏପରି କଳା ବ୍ୟାଚ୍ ଧାରଣ କରିଛନ୍ତି। ତେବେ ଏହି ଘଟଣାଟି ଆଗକୁ ଉଗ୍ର ରୂପ ଧାରଣ କରିବାକୁ ଯାଉଛି। ଗୋଟିଏ ପଟେ 1200 ସେବା ସମବାୟ ସମିତିର ପରିଚାଳନା ପରିଷଦ ନିଷ୍ପତ୍ତି ଓ ଅନ୍ୟପଟେ ସମସ୍ତ ସେବା ସମବାୟ ସମିତିର କାର୍ଯ୍ୟରତ କର୍ମଚାରୀମାନଙ୍କ ଆନ୍ଦୋଳନ ଡାକରା, ଯାହାଫଳରେ ସାଧାରଣ ଋଣୀ ତଥା ଜମାକାରୀମାନେ ଅଡୁଆରେ ପଡ଼ିଯାଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଧୁମ୍ଧାମ୍ରେ ପାଳିଥାନ୍ତି ଏହି ପର୍ବକୁ। ତେବେ ଏନେଇ ପରମ୍ପରା ପର୍ବ ନୂଆଖାଇ ପାଳନ କରିବାକୁ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ପଣ୍ଡିତ ଓ ପୁରୋହିତମାନଙ୍କ ଦ୍ୱାରା ଲଗ୍ନ ଧାର୍ଯ୍ୟ କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ମହା ଆଡମ୍ବରରେ ପାଳିତ ହୋଇଥାଏ। ଏନେଇ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ଲହରି ଭରିଯାଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଧୁମ୍ଧାମ୍ରେ ପାଳନ କରିଥାନ୍ତି ଏହି ପର୍ବକୁ। ମାଟି ଓ ମଣିଷର ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଏ ପର୍ବର ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି। ତେବେ ସେହି ପରମ୍ପରାର ପର୍ବ ନୂଆଖାଇ ପାଳନ କରିବାକୁ ନେଇ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ପଣ୍ଡିତ ଓ ପୁରୋହିତମାନଙ୍କ ଦ୍ୱାରା ଲଗ୍ନ ଧାର୍ଯ୍ୟ କରାଯାଇଛି। ଆସନ୍ତା ସେପ୍ଟେମ୍ବର 6 ଖଡ଼ିରତ୍ନ ପାଞ୍ଜି ଅନୁଯାୟୀ 9:41 12:09 ସମୟ ପର୍ଯ୍ୟନ୍ତ ବରଗଡ଼ରେ ଅମୃତ ବେଳାରେ ନୂଆଖାଇର ଲଗ୍ନ ସ୍ଥିର କରାଯାଇଥିବା ନେଇ ପଣ୍ଡିତ ଶିବଶଙ୍କର ଦାସ କହିଛନ୍ତି। ତେବେ ଏ ଲଗ୍ନ ଅନୁଯାୟୀ ମାଙ୍କୁ ନବାନ୍ନ ଅର୍ପଣ କରାଯାଇ ଲୋକମାନେ ନୂଆଖାଇ ପର୍ବକୁ ପାଳନ କରିବେ। ବରଗଡ଼ରୁ କ୍ୟାମେରା ପର୍ସନ ରାକେଶ ସାହୁଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବୁଲେଟିନ୍ରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଫାଷ୍ଟ ନୂଆଖାଇ ଟ୍ରେଡ୍ ଫେୟାର 2016 ବଲାଙ୍ଗୀର। ଫାଷ୍ଟ ଅଲ୍ ବୁକିଂ କଣ୍ଟାକ୍ଟ ଅପର୍ଣ୍ଣା ଡିଜିଟାଲ ଫ୍ଲେକ୍ସ ବ୍ରାହ୍ମଣପଡ଼ା ବଲାଙ୍ଗୀର। ମୋବାଇଲ ନମ୍ବର 9939377463 ଆଣ୍ଡ 9853862491। ଅର୍ଗାନାଇଜ୍ଡ ବାଇ ସିଗ୍ନେଚର 3 ଗ୍ରୁପ, ଡିଜିଟାଲ ପାର୍ଟନର ମେଟ୍ରୋ ଟିଭି ବ୍ୟୁରୋ। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର। ବ୍ରେକ୍ ପରେ ସ୍ୱାଗତ। ଶିକ୍ଷକମାନଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଟନାଗଡ଼ ବ୍ଲକ ଗାଁର ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପ୍ରଧାନ ଶିକ୍ଷକ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ରାଜ୍ୟ ସରକାର ଅନୁନ୍ନତ ଜିଲ୍ଲାମାନଙ୍କରେ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମିଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ଖାଇବାଠୁ ବହିଖାତା ପର୍ଯ୍ୟନ୍ତ ଯୋଗାଇ ଆସୁଛନ୍ତି, କିନ୍ତୁ ଦାୟିତ୍ୱରେ ସ୍କୁଲ ଶିକ୍ଷକମାନଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପାଟନା ବ୍ଲକ ସୁଲିଆମାଳ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ଜଗଦୀଶ ପରଧିଆଙ୍କ ମନମୁଖୀ କାର୍ଯ୍ୟକଳାପ ଏସବୁ ଅଭିଯୋଗକୁ ନେଇ ଦୀର୍ଘ 4 ହେଲା ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଆସୁଥିଲେ ଗ୍ରାମବାସୀମାନେ। ତେବେ ଗ୍ରାମବାସୀଙ୍କ କଥାକୁ ଅଣଦେଖା କରି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇ ଦେଇଛନ୍ତି।
ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଦେବା ପରେ ଛାତ୍ରଛାତ୍ରୀମାନେ ବାହାରେ ଗଛ ତଳେ ପାଠ ପଢୁଥିବାର ଦେଖିବାକୁ ମିଳିଛି। ତେବେ ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପାଟନାଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ଗ୍ରାମବାସୀମାନେ ଯାଇକରି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ କରିକିରି ତାଲା ପକାଇ ଦେଇଛନ୍ତି। ପିଲାମାନେ ବାହାରେ ପାଠ ପଢୁଛନ୍ତି। ଆସନ୍ତାକାଲି ଜନ୍ମାଷ୍ଟମୀ ଉପଲକ୍ଷେ ସ୍କୁଲ ବନ୍ଦ ଅଛି। ପହରଦିନ ସ୍କୁଲ ଖୋଲିବା ପରେ ଏମ୍ଡିଏମ୍ ବନ୍ଦ ଅଛି ସାର୍, ଷ୍ଟୋରୁମ୍ ବି ତାଲା ଦିଆହେଇଛି, ଅଫିସ୍ ବି ତାଲା ଦିଆହେଇଛି, ବୋଲେ ଷ୍ଟୋରୁମ୍ ବି ତ ସବୁ ଅଛି ସାର୍। କାଲି ସି ଆର୍ ସି ଟିକେ ଜଣେଇଥିଲୁ, ସେ ଆସିଥିଲେ ବି ଗାଁ ଅଭିଭାବକମାନଙ୍କ ସାଙ୍ଗେ ତାଙ୍କର ମିଟିଂ କଲେ, ସେନ ବି କିଛି ସମାଧାନ ବି ବାହାରିଲା, ତ ଲିଖିତି ଯାବେ ତାଙ୍କୁ ବି ଦେଇଛନ୍। ଆମ ଗାଁ ବାଲି ଆଇସନ୍ ଆଉ ସ୍କୁଲ୍କେ ତାଲା ଦେଇ ଦେଇସନ୍। ଆମର ଆଜ୍ଞା ପଢ଼ନି କିଛୁନି, ଆଉ ଖାଲି ଆଇସନ୍ ଅଫିସ୍ ନ ବସିକରି କହିଲେ ସମାଧାନ କରବାର୍ ଲାଗି ଗଲେ ଟାଇମ୍ ଦିଅ ବୋଲେ ଆମେ ଟାଇମ୍ ନେଇଦେବୁ ବୋଲେ ଆମେ ଆପଣ ଟ୍ରାନ୍ସଫର୍ ଅର୍ଡ଼ର୍ ନୋଟ୍ ଲେଖିଦେଉନ ଯେ ଏତିକି ଦିନ ଭିତରେ ଟ୍ରାନ୍ସଫର୍ କରିଦେବୁ। ଆଗାମୀ ଦିନରେ ଟ୍ରାନ୍ସଫର୍ ନେଇ ହେଲେ ପରିଜାଟି ଜରୁରୀ କେନ୍ତା କରିବେ? ଟ୍ରାନ୍ସଫର୍ ନେଲେ ଆମେ ତାଲା ନେଇ ଖୋଲୁ, ଆମେ ଟିସନ୍ ମାଗିନୁ ଛୁଆଙ୍କର। ପାଟନାଗଡ଼ରୁ ସୁନୀଲ ଚୌଦାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଜିନ୍ଦଲ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା 22 ପରିବାର ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ଧମକ ଦିଆଯାଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀଙ୍କ ସହ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିନ୍ଦଲ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ 22 ପରିବାର ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କମ୍ପାନୀ ପକ୍ଷରୁ ବିଭିନ୍ନ ପ୍ରକାର ଧମକ ଆସୁଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଆଧାର କରି ଜର୍ଦ୍ଦା ଗ୍ରାମବାସୀ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରୁ ଆସି ଧାରଣାରେ ବସିଥିଲେ। ଏହାସହ ସେମାନେ କହିଛନ୍ତି ଯେ ଜିଲ୍ଲାପାଳ ଯଦି ଏହାର ତୁରନ୍ତ ସମାଧାନ ନ କରନ୍ତି ତେବେ ପରିସ୍ଥିତି ଭୟାବହ ହେବ। ଅପରପକ୍ଷେ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଡକାଇ ଆଲୋଚନା ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଟାଇମ୍ ଦେଲା ପରେ ଆମେ ଅପେକ୍ଷା କଲୁ, ତାପରେ ଆମର କିଛି ଶୁଣିଲେନି। ଆମେ କଲେକ୍ଟରଙ୍କ ପାଖକୁ ଆସିକିନି ବସିଛୁ, ଅନଶନ କରିଛୁ, ଆଉ ଆମକୁ ଧମକ ଦେଇଛନ୍ତି ଘର ଦ୍ୱାର, ଆମେ ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ହବୁ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।